24 ବର୍ଷରେ 24 ତଦନ୍ତ କମିଶନ ହେଲେ ସାର୍ବଜନୀନ ହେଲା ନାହିଁ କୌଣସି ବି ଗୋଟିଏ ରିପୋର୍ଟ। ନବୀନଙ୍କୁ ନିଶାନା କଲେ ରାଜସ୍ୱ ମନ୍ତ୍ରୀ। ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶାରେ 24 ବିଚାର ବିଭାଗୀୟ ତଦନ୍ତ ହେଲା। ଗୋଟିଏ ତଦନ୍ତର ରିପୋର୍ଟକୁ ସରକାର ସାର୍ବଜନୀନ କଲେ କି? ବିଜେଡି ସରକାର ଅମଳରେ ଜୁଡିସିଆଲ କମିଶନ ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ଆମ୍ବ ଟାକୁଆ ପ୍ରସଙ୍ଗରେ ଯିଏ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛନ୍ତି ସିଏ ନିଜ ବିବେକକୁ ପଚାରନ୍ତୁ। ତାଙ୍କ ଶାସନ କାଳରେ କେବଳ ଘଟଣାକୁ ଏଡ଼ାଇବା ପାଇଁ ବିଚାର ବିଭାଗୀୟ ତଦନ୍ତ କରୁଥିଲେ। ରିପୋର୍ଟ ରହୁଥିଲା ଶୀତଳ ଭଣ୍ଡାରରେ। ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ପ୍ରସଙ୍ଗରେ ଆର୍ଟିସି ତଦନ୍ତ ଚାଲିଥିବା ବେଳେ ଜୁଡିସିଆଲ କମିଶନ ତଦନ୍ତ ଦାବି କରିଛି ବିଜେଡି, ଯାହାକୁ ନେଇ ପୂର୍ବ ସରକାରର ଜୁଡିସିଆଲ ତଦନ୍ତ ଉପରେ ପ୍ରଶ୍ନ ଉଠାଇବା ସହ ସିଧାସଳଖ ବିଜେଡିକୁ ନିଶାନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେଉଁମାନେ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛନ୍ତି ସେମାନେ ନିଜ ବିବେକକୁ ପଚାରନ୍ତୁ। ତାଙ୍କ କାର୍ଯ୍ୟକାଳ ବେଳେ 24 ବିଚାର ବିଭାଗୀୟ ତଦନ୍ତ ହେଲା, ସେ ରିପୋର୍ଟ ସବୁ କୁଆଡ଼େ ଗଲା? ଜୁଡିସିଆଲ ହେଉ, ଆର୍ଡିସି ହେଉ କି ବିଚାର ବିଭାଗୀୟ ତଦନ୍ତ ହେଉ, ଲକ୍ଷ୍ୟ ହେବା କଥା ସତ୍ୟର ଉନ୍ମୋଚନ କରିବା ପାଇଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜୁଡିସିଆଲ କମିଶନ ବସାଇ କୌଣସି ରିପୋର୍ଟ ସାର୍ବଜନୀନ ନ କରିବା ପୂର୍ବ ସରକାରଙ୍କ ରାସ୍ତା ଓ ଲକ୍ଷ୍ୟ ଉଭୟ ଥିଲା ଅପବିତ୍ର। ହେଲେ ବିଜେପି ସରକାରର ଲକ୍ଷ୍ୟ ବି ପବିତ୍ର, ରାସ୍ତା ବି ପବିତ୍ର କହି ବିରୋଧୀଙ୍କୁ ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶାରେ 24 ବିଚାର ବିଭାଗୀୟ ତଦନ୍ତ ହେଲା। ଗୋଟିଏ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟକୁ ସେ ସମୟର ସରକାର ଗ୍ରହଣ କଲେ କି? ଗୋଟିଏ ତଦନ୍ତର ରିପୋର୍ଟକୁ ସରକାର ସାର୍ବଜନୀନ କଲେ କି? କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ଜନମାନସକୁ ବିଚଳିତ କଲାବେଳକୁ କେବଳ ତାକୁ ଏଡ଼େଇବା ପାଇଁ ସେମାନେ ବିଚାର ବିଭାଗୀୟ ତଦନ୍ତ କରୁଥିଲେ ଏବଂ ରିପୋର୍ଟକୁ କୋଲ୍ଡ ଷ୍ଟୋରେଜରେ ରଖିଦେଉଥିଲେ। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବ ଟାଙ୍କୁଆ ଦ୍ୱାରା ପ୍ରସ୍ତୁତ ଜାଉଖାଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ବ୍ରହ୍ମପୁର ଏମ୍କେସିଜି ଓ 2 ଜଣ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାର ଆର୍ଡିସି ତଦନ୍ତ ଚାଲିଛି। ଦକ୍ଷିଣାଞ୍ଚଳ ଆର୍ଡିସି ରୂପାରୋଶନ ସାହୁ ଘଟଣାର ତଦନ୍ତ କରୁଛନ୍ତି। ଘଟଣାରେ ପ୍ରତିକ୍ରିୟା ରଖି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଘଟଣା ଚିନ୍ତାଜନକ। ଜିଲ୍ଲା ରିପୋର୍ଟ ଆସିଛି, ଆର୍ଡିସି ତଦନ୍ତ କରୁଛନ୍ତି, ସତ ପଦାକୁ ଆସିବ। ଘଟଣା ପଛରେ ଯାହା ବି କାରଣ ଆସିବ ତାର ନିରାକରଣ ହେବ ପ୍ରାଥମିକତା। ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଜିଲ୍ଲା ସ୍ତରର ରିପୋର୍ଟଟା ପଳେଇ ଆସିଛି, ଆର୍ଏଫ୍ଏସ୍ଏଲ୍ର ପାଖରେ ମଧ୍ୟ ଇଏ ଯାଇଛି ତାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ଆର୍ଡିସି ତଦନ୍ତ କରୁଛନ୍ତି, ଏବେ ତଦନ୍ତ ବାବଦରେ କୌଣସି ଟିପ୍ପଣୀ କରିବା ଠିକ୍ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏ ଦିଗରେ ପ୍ରୟାସ ହେବା କଥା। ଯାହା ବି କାରଣ ଥାଉ ତାର ନିରାକରଣ କେମିତି ହେବ? ତେବେ ଦାରିଙ୍ଗବାଡ଼ି ଅଞ୍ଚଳରେ ଆମ୍ବ ଟାକୁଆର କୋଇଲିକୁ ପୂର୍ବ କାଳରୁ ଖାଇ ଆସୁଛନ୍ତି ସେଠାକାର ବାସିନ୍ଦା। ଆମ୍ବ ଟାକୁଆର କୋଇଲିକୁ ଗୁଣ୍ଡ କରି ସିଝାଇ ଭାତ ସହିତ ଖାଉଛନ୍ତି। ବର୍ଷ ବର୍ଷ ଧରି ଘରେ ରଖୁଥିବା ଟାକୁଆଟି ଶୁଖିଗଲା ପରେ ସେଥିରୁ କୋଇଲି ବାହାର କରି ତାକୁ ରାନ୍ଧି କରି ଖାଉଥିବା କଥା ସ୍ୱୀକାର କରିଛନ୍ତି ଏସ୍ସିବିରେ ଚିକିତ୍ସାଧୀନଙ୍କ ଭାଇ। ଏଇ ଜିନିଷଟା ଆମ୍ବ ଟାଙ୍କୁ ଭିତରେ ଥିଲା, ଏଟା ସେ ବାହାର କାଢ଼ିକି ସେ ଯେଉଁଟା କୋଇଲି କୁଆଲିଟି ସେଇଟା ଡଷ୍ଟ ବନେଇଲେ, ଡଷ୍ଟ ବନେଇ ସାରିଲା ପରେ ସେଇଟା ମାନେ ଡଷ୍ଟ ବନେଇ ସାରିଲେ ତାଙ୍କେ ଖାଇଲେ, ଖାଇଲେ ସାଙ୍ଗେ ସାଙ୍ଗେ ଯଦି ଖାଇବେ ସେଇଟା କିଛି ଭାତର ଗୋଳେଇକି ଯଦି ଖାଇଲେ କିଛି ହେବନି। କିଛି ଦିନ ପରେ ରଖିଲେ ପିମ୍ପି ହେଲା, ପଚିଯାଇଥିବ, ତାର ସେଇଠି ପଏଜନ୍ କ୍ରିଏଟ୍ ହେଇଥିବ, ତାଙ୍କର ସେଇଗୁଡ଼ାକ ଏମିତି ଅସୁବିଧା ଥିଲା, ଆଗରୁ ଏମିତି କେବେ ହେଇନଥିଲା ସାର୍। 2001 ରାୟଗଡ଼ାର କାଶୀପୁର ଅଞ୍ଚଳରେ ଆମ୍ବ ଟାକୁଆ ଖାଇ 24 ମୃତ୍ୟୁବରଣ କରିଥିଲେ। ଏହାର 15 ପରେ 2016 ସେହି ଅଞ୍ଚଳରେ ଜଣେ ଶିଶୁର ମୃତ୍ୟୁ ଆମ୍ବ ଟାକୁଆ ଖାଇ ହୋଇଥିବା ଜଣାପଡ଼ିଥିଲା। ତେବେ ସରକାରୀ ସୁବିଧା ପାଇବି ପିଢ଼ି ପିଢ଼ି ଧରି ଖାଉଥିବା ଟାକୁଆ ମୋହ ଯୋଗୁଁ ଆଦିବାସୀଙ୍କ ଜୀବନ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା। କନ୍ଧମାଳରୁ ଉତ୍ପଳ କୁମାର ସାହୁ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।